गोटिए नई कूଳରେ ଜାମୁ ଗଛଟିଏ ଥିଲା। ସେଠାରେ ବହୁତ ମିଠା ମିଠା ଜାମୁକୋଳି ଫଳେ। ସେଠାରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ଏ ଡାଳରୁ ସେ ଡାଳକୁ ଡେଇଁ ଜାମୁକୋଳି ଖାଏ। ଦିନେ କୁମ୍ଭୀର ନଈକୁ ବୁଲିବାକୁ ଆସୁଥିଲା। ସେ ଗୋଟିଏ ଜାମୁକୋଳି ନଈରେ ପଡ଼ିଥିବାର ଦେଖିଲା। ସେ ସେହି ଜାମୁକୋଳି ଖାଇଲା। ତାକୁ ବହୁତ ସୁନ୍ଦର ଲାଗିଲା। ସେ ଦେଖିଲା ଯେ ସେହି ଡାଳରେ ଗୋଟିଏ ମାଙ୍କଡ଼ ବସିଛି। ମାଙ୍କଡ଼କୁ କହିଲା, ମୋତେ କିଛି ଜାମୁକୋଳି ଦିଅ। ମାଙ୍କଡ଼ ତାକୁ ଜାମୁକୋଳି ଫୋପାଡ଼ିଲା। ସେ କୁମ୍ଭୀର ମନ ଖୁସିରେ ଖାଇଲା ଓ ତା ସ୍ତ୍ରୀକୁ ନେଇଦେଲା। ସେମିତି ସବୁଦିନ ମାଙ୍କଡ଼ ଜାମୁକୋଳି ଫୋପାଡ଼େ, କୁମ୍ଭୀର ମନ ଖୁସିରେ ଖାଏ ଏବଂ ତା ସ୍ତ୍ରୀକୁ ନେଇଦିଏ। ଦିନେ ତା ସ୍ତ୍ରୀ କହିଲା, ଏ ଜାମୁକୋଳି ତ ଏତେ ମିଠା ଲାଗୁଛି। ତା କଲିଜାଟା କେତେ ମିଠା ହୋଇନଥିବ। ମୋତେ ତା କଲିଜା ଖାଇବାକୁ ଭାରି ମନ। କୁମ୍ଭୀର କହିଲା, ଆରେ ଏମିତି କ'ଣ କହୁଛ? ସେ ମୋ ସବୁଠାରୁ ଭଲ ସାଙ୍ଗ। ଆରେ ତମର ସାଙ୍ଗ ହଉ କି ନ ହଉ, ମୁଁ ତା କଲିଜା ଖାଇବି ମାନେ ଖାଇବି। ନ ହେଲେ ପାଣି ଟିକେ ବି ଛୁଇଁବି ନାହିଁ। କୁମ୍ଭୀର କହିଲା, ହଉ ତାହେଲେ। ତାପରେ ପରଦିନ କୁମ୍ଭୀର ସେ ଜାମୁକୋଳି ଗଛକୁ ଗଲା। ତାପରେ କୁମ୍ଭୀର କହିଲା, ଆରେ ମିତ୍ର, ମୋ ସ୍ତ୍ରୀ ତମକୁ ଦେଖିବାକୁ ଚାହୁଁଛନ୍ତି। ମାଙ୍କଡ଼ କହିଲା, ହେଲେ ମୁଁ ତ ପହଁରି ପାରିବିନି। କୁମ୍ଭୀର କହିଲା, ଆରେ ମିତ୍ର, ମୋ ପିଠି ଉପରେ ବସ। ମୁଁ ତୁମକୁ ମୋ ସ୍ତ୍ରୀ ପାଖକୁ ନେଇଯିବି। ତାପରେ ମାଙ୍କଡ଼ ତା ପିଠି ଉପରେ ବସିଲା। କୁମ୍ଭୀର ଜୋରରେ ପହଁରିବାକୁ ଲାଗିଲା। କୁମ୍ଭୀର ଭାବିଲା, ଏବେ ସବୁ କଥା କହିବା ଉଚିତ। ତାପରେ କୁମ୍ଭୀର ସବୁ କଥା କହିଲା। ମୋ ସ୍ତ୍ରୀ ତମ କଲିଜା ଖାଇବାକୁ ଚାହୁଁଛନ୍ତି। ମାଙ୍କଡ଼ କହିଲା, ଆରେ ତମେ କ'ଣ କହୁଛ? ମୋ କଲିଜା ତ ମୁଁ ମୋ ଗଛରେ ରଖିଦେଇଛି। କୁମ୍ଭୀର କହିଲା, ହଉ ତାହେଲେ ଚାଲ ସେ କଲିଜାକୁ ଆଣିବା ପାଇଁ ଯିବା। ତାପରେ ସେ ଗଛ ପାଖକୁ ପହଞ୍ଚିଲା ଯେମିତି ମାଙ୍କଡ଼ ଗଛ ଉପରକୁ ଡେଇଁ ପଡ଼ିଲା। ତାପରେ ମାଙ୍କଡ଼ କହିଲା, ଆରେ ମୂର୍ଖ, କିଏ କ'ଣ ଗଛରେ କଲିଜା ରଖିପାରିବ? ଏହା କହି